ଜୟ ଜଗନ୍ନାଥ, ମୁଁ ସସ୍ମିତା। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ଦିନ ପାଳନ କରାଯାଇଥାଏ ଅକ୍ଷୟ ତୃତୀୟା। ଏହି ଦିନ ବହୁତ ହି ଶୁଭ ଦିନ ଅଟେ। ଏହି ଦିନ ଯେଉଁ ବି କାର୍ଯ୍ୟ କରାଯାଇଥାଏ, ତାହା ବହୁତ ହି ଶୁଭ ଫଳ ଦେଇଥାଏ। ଏହି ବର୍ଷ ଅକ୍ଷୟ ତୃତୀୟା ପାଳନ କରାଯିବ ଏପ୍ରିଲ 30 ତାରିଖ, ବୁଧବାର ପଡ଼ୁଛି। ସେଇଦିନ ହିଁ ଅକ୍ଷୟ ତୃତୀୟା ଆମର ପାଳନ କରାଯିବ। ପ୍ରଥା ରହିଛି, ଅକ୍ଷୟ ତୃତୀୟା ଦିନଠାରୁ ହିଁ ଧାନ ଚାଷ ଆରମ୍ଭ କରାଯାଇଥାଏ। ଏହି ଦିନ ଧନ ଧାନ୍ୟର ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କୁ ଆରାଧନା କରାଯାଇଥାଏ। ଏହି ଦିନ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ଏହି ବର୍ଷ ଅକ୍ଷୟ ତୃତୀୟା ଅତ୍ୟନ୍ତ ଶୁଭ ସୁଯୋଗ ଆଣୁଛି, ଯାହାକି ଅକ୍ଷୟ ତୃତୀୟା ପାଇଁ ଏହି ଦିନଟି ବହୁତ ହି ଶୁଭ ଅଟେ। ଏହି ଦିନ ଏପ୍ରିଲ 30 ତାରିଖ ଦିନ ଯେଉଁ ପାଳନ କରାଯିବ, ଏହି ଯେଉଁ ଶୁଭ ଦିନ ଆର ଆରମ୍ଭ 29 ତାରିଖରୁ ହେଉଅଛି। 29 ତାରିଖ ସନ୍ଧ୍ୟା 5:31ରୁ ଆରମ୍ଭ ହୋଇକି 30 ତାରିଖ ଦିନ ଦିନ 2:12 ପର୍ଯ୍ୟନ୍ତ ରହିବ ଅକ୍ଷୟ ତୃତୀୟାର ସମୟ। ଏହି ସମୟ ଭିତରେ ପୂଜା କଲେ ବହୁତ ହି ଶୁଭ ଫଳ ମିଳିବ। ଯାହା ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଏହି ସମୟ ଭିତରେ କରିଲେ ବହୁତ ହି ଶୁଭ ଫଳ ମିଳିବ। ତେଣୁକରି ଆସନ୍ତୁ ଜାଣିବା ଯେ ପାଞ୍ଜିରେ କ'ଣ ଲେଖା ହୋଇଛି, ଏହି ଦିନ କିପରି ପାଳନ କରାଯିବ। ଅକ୍ଷୟ ତୃତୀୟା, ନାଭିଗୟାରେ ପିଣ୍ଡଦାନ, ରେବତୀ ବିବାହ, ଜୟଦେବ ଜୟନ୍ତୀ, ମହାପୁରୁଷ ଯଶୋବନ୍ତ ଦାସଙ୍କ ଜନ୍ମ ଦିବସ, ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ପ୍ରତିଷ୍ଠା ଦିବସ ପାଳନ କରାଯିବ, ଯାହାକି ଏପ୍ରିଲ 30 ତାରିଖ ବୁଧବାର ଦିନ। ଏହି ଦିନର ଶୁଭ କାର୍ଯ୍ୟ ରହିଅଛି ବହୁତ ସାରା। ଆଉ ଏହି ଦିନରେ କିଛି ନିଷିଦ୍ଧ ଖାଦ୍ୟ ମଧ୍ୟ ରହିଅଛି, ଯେମିତି ପୋଟଳ ଖାଇବେ ନାହିଁ। ଆଉ ଏହି ଦିନ ମୂଳା ମଧ୍ୟ ଭୋଜନ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ଏହି ଦିନରେ ରହିଅଛି, ଯାହାକି ଆଦ୍ୟ ଅକ୍ଷୟ ତୃତୀୟା, ସତ୍ୟ ଯୁଗାଦି ଶ୍ରାଦ୍ଧ, ତିଳ ତର୍ପଣ, ସ୍ନାନାଦି ପୂର୍ବକ ଜଳପୂର୍ଣ୍ଣ ଘଟ ଦାନ, ପିତୃଗଣ ସ୍ୱର୍ଗାଲୋକ ପ୍ରାପ୍ତି, ଜୈବ ହୋମ, ବିଷ୍ଣୁ ପୂଜା, ଆଦ୍ୟ ବୈତରଣୀ ତୀର୍ଥରେ ପଦ୍ମରେଖା ଧାରାରେ ତର୍ପଣ ଓ ସ୍ନାନ ଦାନ, ଶ୍ରୀ ବିରଜା ମନ୍ଦିର ସ୍ଥିତ ନାଭିଗୟାରେ ପିଣ୍ଡଦାନ କଲେ ଦ୍ୱାଦଶ ପୁରୁଷ ପର୍ଯ୍ୟନ୍ତ ପିତୃଗଣ ଅଶେଷ ତୃପ୍ତି ଲାଭ କରିଥାନ୍ତି। ପର୍ବୋତ୍ସବ ରହିଅଛି, ଯାହାକି ଆଦ୍ୟ ଦିବା 7:39 ମିନିଟରୁ ନେଇକି 8:17 ମଧ୍ୟରେ ଧାନ କ୍ଷେତ୍ରର ପୂଜା ଓ ଅକ୍ଷୟ ବୀଜ, ପଳାନୁକୂଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଆରମ୍ଭ ଓ ରଥ ନିର୍ମାଣ ଶୁଭାରମ୍ଭ, ଆଦ୍ୟ ସମସ୍ତ ଦେବାଦେବୀଙ୍କର ଚନ୍ଦନୋତ୍ସବ। ଆଜିଠାରୁ କେଦାରନାଥ ତୀର୍ଥ ଯାତ୍ରା ନିମିତ୍ତ ପଥ ଉନ୍ମୋଚନ ହେବ। ଏହିପରି ଭାବରେ ମଙ୍ଗଳାପାଟଣା ଗ୍ରାମରେ ମଙ୍ଗଳେଶ୍ୱର ଶ୍ରୀ ଲକ୍ଷ୍ମୀନାରାୟଣ ଓ ନବଗ୍ରହ ଦେବତାଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ଏହି ଦିନ ବହୁତ ଶୁଭ ଦିନ ହୋଇଥିବାରୁ ବହୁତ ସାରା ପୂଜା ପର୍ବ ଏହି ଦିନ ଅଛି। ଏହି ଅକ୍ଷୟ ତୃତୀୟା ଦିନଠାରୁ ଯେଉଁ ସବୁ ଶୁଭ କାର୍ଯ୍ୟ ଆରମ୍ଭ କରାଯିବ, ତାହା ରହିଅଛି ପାଣି ଗ୍ରହଣ, ମାନେ ବାହାଘର ମଧ୍ୟ ଆରମ୍ଭ କରାଯାଇଥାଏ। ଆଦି ଅପରାହ୍ନ 5:02 ମିନିଟ ଠାରୁ ଆରମ୍ଭ ହେବ ପୁସବନ, ତାପରେ ନାମକରଣ, ନିଷ୍କ୍ରାମଣ, ଅନ୍ନପ୍ରସନ୍ନ, ବୁଢ଼ାକରଣ, କର୍ଣ୍ଣବୋଧ, ଦୀକ୍ଷା ଗ୍ରହଣ, ଗୃହ ଆରମ୍ଭ, ପ୍ରବେଶ, ଜଳାଶୟ ଆରମ୍ଭ ଓ ପ୍ରତିଷ୍ଠା କରାଯାଇପାରିବ, ଦେବତା ଗଠନ ପ୍ରତିଷ୍ଠା, ବିଷ୍ଣୁ ପ୍ରତିଷ୍ଠା ସହିତ ତର ଓ ରଦ୍ର ପ୍ରତିଷ୍ଠା, ନୌକା ଗଠନ, ଚାଳନ ଓ ଯାତ୍ରା, ପୁଣ୍ୟାରମ୍ଭ, ଔଷଧକରଣ ଓ ସେବନ, ଆରୋଗ୍ୟ ସ୍ନାନ, ହଳ ପ୍ରବାହ, ଏହିପରି ଭାବରେ ବୃକ୍ଷରୋପଣ, ଧାନ୍ୟ ସ୍ଥାପନ, ନବଶଯ୍ୟା ଉପଭୋଗ, ଏହିପରି ନବବଧୂ ଯାତ୍ରା, ହୋମ, ହୋମାଦି ଶାନ୍ତି, ରୌତ୍ର ଗର୍ଭଧାନ, ତାପରେ ସାଧ୍ୟ ଭକ୍ଷଣ, ଏହିସବୁ କାର୍ଯ୍ୟ ଏହି ଦିନ ଆରମ୍ଭ ହୋଇପାରିବ, ଯାହାକି ଶୁଭ ବେଳା ରହିଅଛି ସକାଳ ଦିନ 6:55 ମିନିଟରୁ ନେଇକି 11:18 ମଧ୍ୟରେ, ତାପରେ 2:55 ମିନିଟରୁ ନେଇକି ସନ୍ଧ୍ୟା 6:52 ମିନିଟ ମଧ୍ୟରେ, ପୁଣି ରାତି 9:18ରୁ ନେଇକି ରାତି 1:35 ପର୍ଯ୍ୟନ୍ତ ବହୁତ ହି ଶୁଭ ସମୟ ସବୁ ରହିଅଛି। ମହେନ୍ଦ୍ର ଯୋଗ ରହିଅଛି, ଯାହାକି 4:36 ମିନିଟରୁ ନେଇକି 5:49 ମିନିଟ ଯାଏଁ, ଆଉ ରାତ୍ରିରେ ମଧ୍ୟ 9:16ରୁ ନେଇକି 10:57 ଯାଏଁ ଶୁଭ ସମୟ ରହିଅଛି। ଅକ୍ଷୟ ତୃତୀୟା ଦିନ। ଗୃହ ସ୍ଥାପନ ବା ଗୃହର ପ୍ରବେଶ, ଗୃହ ପ୍ରବେଶ କରିବା ଦ୍ୱାରା ବହୁତ ହି ଭଲ ହୋଇଥାଏ। ଏହି ଦିନଟି ବହୁତ ହି ଶୁଭ ଦିନ ହୋଇଥିବାରୁ ଏହି ଦିନରେ ବିଶ୍ୱାସ ରହିଛି ଯେ ଏହି ଦିନରେ ଯେଉଁ କାର୍ଯ୍ୟ କରାଯାଏ ତାହା ବହୁତ ହି ଫଳପ୍ରଦ ହୋଇଥାଏ। ତେଣୁକରି କୌଣସି ଉପବାସ, ଗରିବକୁ ଦାନ, ପ୍ରାର୍ଥନା ଶୁଭ ଫଳ ଦେଇଥାଏ। ଅକ୍ଷୟ ତୃତୀୟାକୁ ଅସୀମ ସଫଳତାର ଦିନ ବୋଲି କୁହାଯାଇଥାଏ। ତେଣୁ ଏହି ଦିନରେ ଯେକୌଣସି କାମ କରାଯାଏ, ଯେପରିକି ନୂତନ ଗୃହ ପ୍ରବେଶ, ସ୍ଥାୟୀ ଉନ୍ନତି, ସଫଳତା ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣମାନଙ୍କ ମଧ୍ୟରେ କେହି ବି ଅକ୍ଷୟ ତୃତୀୟାରେ ଆପଣ ଘରକୁ ପ୍ରବେଶ କରୁଛନ୍ତି, ତେବେ ଏଠାରେ ଶୁଭ ସମୟ ରହିଛି ଓ କିଛି ନିୟମ ରହିଛି, ଜାଣି ରଖିବା ଉଚିତ। ଯେମିତିକି ପଞ୍ଚାଙ୍ଗ ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଏପ୍ରିଲ 29 ତାରିଖ ଦିନଠାରୁ ହିଁ ଆରମ୍ଭ ହୋଇ ଏପ୍ରିଲ 30 ତାରିଖ 2ଟା ବାଜିବା 12 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଶୁଭ ସମୟ। ଏହି ସମୟ ଭିତରେ ଅକ୍ଷୟ ତୃତୀୟା ପର୍ବ କେବଳ ଏପ୍ରିଲ 30 ତାରିଖ ଦିନ ହିଁ ମେନ୍ କରି ପାଳନ କରାଯାଉଛି। ଅକ୍ଷୟ ତୃତୀୟା ଦିନ ସାରା ଶୁଭ ସମୟ ଅଛି। ଏହି ଦିନ ଶୁଭ ସମୟ ନ ଦେଖି ଯେକୌଣସି ଶୁଭ କାର୍ଯ୍ୟ କରାଯାଇପାରିବ। ତେଣୁକରି ଏହି ଦିନରେ ଶୁଭ ମୁହୂର୍ତ୍ତ ଦେଖିବା କିଛି ଦରକାର ନଥାଏ। ଯଦିଓ ଅକ୍ଷୟ ତୃତୀୟା ଦିନ ସାରା ଶୁଭ ସମୟ ରହିଥାଏ, ତଥାପି ସବୁଠାରୁ ଶୁଭ ସମୟ ରହିଛି ସକାଳ 5ଟା 41ରୁ ନେଇକି ଅପରାହ୍ନ 12ଟା 18 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ମଧ୍ୟ ପୂଜା କରିପାରିବେ, ବ୍ରାହ୍ମଣଙ୍କୁ ଖାଦ୍ୟ ଦେଇପାରିବେ ଓ ସୁନା କିଣାକିଣି କି କିଛି ବି ଜିନିଷ କିଣାକିଣି କରିବାକୁ ଚାହୁଁଥିଲେ ଏହି ସମୟ ଭିତରେ କରିପାରିବେ। ରାତିରେ ମୁଖ୍ୟ ପ୍ରବେଶ ଦ୍ୱାରରେ ଦୀପ ଜଳାଯାଇଥାଏ ଓ ଘରକୁ ଖାଲି ଛଡ଼ାଯାଏ ନାହିଁ। ଅକ୍ଷୟ ତୃତୀୟା ଦିନ ଯଦି ଗୃହ ପ୍ରବେଶ କରୁଛନ୍ତି, ନୂତନ ଗୃହର ମୁଖ୍ୟ ଦ୍ୱାରକୁ ସଜା ଯାଇଥାଏ। ଦେବୀ ଲକ୍ଷ୍ମୀ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ତେଣୁକରି ଫୁଲରେ, ଆମ୍ବ ଡାଳରେ ଓ ବିଭିନ୍ନ ପ୍ରକାରର ମୁରୁଜରେ ଘରର ଦ୍ୱାରକୁ ସୁନ୍ଦର ଭାବରେ ସଜାଯାଇଥାଏ। ପୂଜା ରୀତିନୀତି ଅନୁସାରେ କରିବା ଦ୍ୱାରା ପୁରୋହିତଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ଯେତିକି ବି ଦରକାର ଗ୍ରହଣ କରିବେ, ସେତିକି ତାଙ୍କୁ ଆପଣ ଦକ୍ଷିଣା ଦେଇ ତାଙ୍କୁ ଏହିପରି ଭାବରେ ବିଦା କରିବେ ଓ ଏହି ସମୟରେ ଶଙ୍ଖ ଫୁଙ୍କନ୍ତୁ, ଘରେ ପୂଜା କରନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ବାସ୍ତୁ ଦୋଷ ପୂଜା ଓ ନବଗ୍ରହ ଶାନ୍ତି ପୂଜା ମଧ୍ୟ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଅକ୍ଷୟ ତୃତୀୟାର ଅର୍ଥ ଯାହା କେବେ କ୍ଷୟ ହୁଏ ନାହିଁ। ଏହି ଦିନ କରାଯାଇଥିବା ଯେକୌଣସି ଶୁଭ କାର୍ଯ୍ୟ, ଦାନ କିମ୍ବା ନିବେଶର ଫଳ ଚିରସ୍ଥାୟୀ ଓ ବୃଦ୍ଧି ପାଇଥାଏ। ତେଣୁକରି ଏହି ଦିନଟିରେ ବିବାହ, ଗୃହସଜ୍ଜା, ନୂତନ ବ୍ୟବସାୟ ଆରମ୍ଭ, ସୁନା ରୂପା କିଣିବା ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଇଥାଏ, ଯାହାଦ୍ୱାରା ଘରେ ଧନ, ସମୃଦ୍ଧି ଓ ସୌଭାଗ୍ୟ ଆଣିଥାଏ। ଅକ୍ଷୟ ତୃତୀୟା ଦିନ କରିବାକୁ ବହୁତ ହି ଭଲ ଫଳ ମିଳିଥାଏ। କିନ୍ତୁ ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରିବା ଭଳି କିଛି ବି କାର୍ଯ୍ୟ କରିବା ଉଚିତ ନୁହଁ। ଆର୍ଥିକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁକରି ଏହି ଦିନକୁ ଜଗି ରଖି ଚଳିବା କଥା। ଜାଣିବା ଅନୁଯାୟୀ ଏହି ଦିନରେ କିଛି ନିୟମ ରହିଛି, ଯେମିତିକି ଆମେ ଅକ୍ଷୟ ତୃତୀୟା ଅବସରରେ ସୁନା କିଣିବା ପାଇଁ ଏକ ନିୟମ ଅଛି। କିନ୍ତୁ ଏହି ଦିନ ଭୁଲରେ ମଧ୍ୟ ପ୍ଲାଷ୍ଟିକ, ଆଲୁମିନିୟମ, ଷ୍ଟିଲ୍ ବାସନ କେବେ ବି କିଣିବା ଉଚିତ ନୁହଁ। ବିଶ୍ୱାସ ଅନୁଯାୟୀ ସେମାନେ ରାହୁଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେଣୁକରି ଏହି ଦିନ ଆମର ଏସବୁ ଜିନିଷ କିଣାଯାଏନି, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ଆସିଥାଏ ଓ ଦାରିଦ୍ର୍ୟତା ମଧ୍ୟ ବଢ଼ିଥାଏ। ତେଣୁକରି ଏସବୁ ଜିନିଷ କିଣିବାଠୁ ଦୂରେଇ ରହିବା ଉଚିତ। ଅର୍ଥନୈତିକ ଦୃଷ୍ଟିରୁ ଅକ୍ଷୟ ତୃତୀୟା ଦିନ ଲୋକ କାହାକୁ ଟଙ୍କା ଦେବା କିମ୍ବା ଋଣ ଦେବା ଉଚିତ ନୁହଁ। ଏହା କରିବା ଦ୍ୱାରା ଘରେ ଲକ୍ଷ୍ମୀ ଅନ୍ୟ ଘରକୁ ପଳାଇଥାନ୍ତି। ଅକ୍ଷୟ ତୃତୀୟା ଦିନ ସୁନା କିମ୍ବା ସୁନା ଅଳଙ୍କାର ହରାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହୋଇଥାଏ। ଏହାର ଅର୍ଥ ହ୍ରାସର ସଂକେତ ମଧ୍ୟ ଦେଇଥାଏ। ଅକ୍ଷୟ ତୃତୀୟା ଦିନ ଧନ ହରାଇବା ବୋଲି ଭଲ ମାନାଯାଏ ନାହିଁ। ଅକ୍ଷୟ ତୃତୀୟା ଦିନରେ ଅବସରରେ ପୂଜା ସ୍ଥାନ, ଆଲମାରି କିମ୍ବା ଟଙ୍କା ରଖିବା ସ୍ଥାନକୁ ମଇଳା ଛାଡ଼ାଯାଏ ନାହିଁ। ଘରକୁ ସଫାସୁତୁରା କରିବା ଉଚିତ। ମଇଳା ଘର ଗୁଡ଼ିକ ନକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ସେଇ ଘରକୁ ଆସିନଥାନ୍ତି। ଅକ୍ଷୟ ତୃତୀୟା ଅବସରରେ ଚୋରି, ମିଥ୍ୟା, ଜୁଆ ଇତ୍ୟାଦି ଠାରୁ ଦୂରେଇ। ଦୂରେଇ ରହିବା ଉଚିତ। ଏହା ଏଥିରୁ ପ୍ରାପ୍ତ ପାପ ଗୁଡ଼ିକ ଜୀବନ ସାରା ରହିଥାଏ। ଏହି ଅକ୍ଷୟ ତୃତୀୟା ଦିନ ମାଂସ, ମଦ୍ୟପାନ, ରସୁଣ, ପିଆଜ ଇତ୍ୟାଦି ମଧ୍ୟ ଖାଇବା ଉଚିତ ନୁହଁ। ଏହି ଦିନ ଆପଣ ଶଙ୍ଖା, ଶଙ୍ଖ, ଶ୍ରୀଯନ୍ତ୍ର, କଉଡ଼ି, କୁବେର ଯନ୍ତ୍ର, ଭଗବାନ ଗଣେଶ, ଶ୍ରୀହରି ବିଷ୍ଣୁଙ୍କର ବାଣୀକୁ ଅପମାନ କରନ୍ତୁ ନାହିଁ କି ଏହିସବୁ ଜିନିଷ ମଧ୍ୟ ଚାହିଁଲେ ଆପଣମାନେ କିଣିପାରିବେ ଏହି ଅବସରରେ ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ଦିନ ପୂଜା ସମୟରେ ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ର ମଧ୍ୟ ଅର୍ପଣ କରାଯାଏ ନାହିଁ। ତେଣୁକରି ଏହିସବୁ ଭୁଲ କରିବାରୁ ବଞ୍ଚିଲେ ଭଗବାନ ନିଶ୍ଚିନ୍ତ ପ୍ରସନ୍ନ ହେବେ ଓ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ। ତେଣୁକରି ଆପଣମାନେ ଏହିପରି ଭାବରେ ଅକ୍ଷୟ ତୃତୀୟା ଦିନ ପୂଜା ପାଠ ଓ ନିୟମ ପାଳନ କରି ପୂଜା କରିପାରିବେ। ଆଜିର ଭିଡ଼ିଓଟି ଏହିପରି ହିଁ ଥିଲା। ଆପଣମାନଙ୍କୁ ଯଦି କିଛି ପଚାରିବାର ଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।